ଗତକାଲି ଉପବାସ ଯୋଗୁଁ ଭାତ ଖିଆ ହେଇନଥିଲା, ସେଥିପାଇଁ ଭାରି ଦୁର୍ବଳ ଲାଗୁଥିଲା। ସକାଳୁ ଉଠି ସମସ୍ତଙ୍କ ପ୍ରିୟ ପଖାଳ ଥାଳିଟେ ବନେଇଥିଲି। ଫ୍ରିଜରୁ ମାଛ କାଢ଼ିକି ତାକୁ ଛୋଟ ଛୋଟ କାଟିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ତେଲ ପକେଇକି ଭଲସେ ଗୋଳେଇ ଦେଲି। ଏଠି ଆଜ୍ଞା ସଜ ମାଛ ମିଳେନି। ଯେଉଁ ସବୁ ମାଛ ମିଳେ, ସେଇ ସବୁ ମାଛ ଭିତରୁ ମୋର ଫେଭରେଟ୍ ହେଉଛି ସାଲମନ୍ ମାଛ। ତ ଏଇ ମାଛକୁ ଆଣିକି ବେଳେବେଳେ କଡ଼ାକଡ଼ି ଭାଜିକି ପଖାଳ ସହିତ ଖାଇଦିଏ। ପାଳଙ୍ଗ ଶାଗ ଥିଲା, ତାକୁ ଧୋଇଦେଲି। ଶାଗ ଧୁଆ ଧୁଇ ଏଠି ଫଟାଫଟ ହେଇଯାଏ, କାହିଁକି ନା ସେଥିରେ ଅଳିଆ ଆବର୍ଜନା କମ୍ ଥାଏ। ଲଙ୍କା ରସୁଣ ଛେଚା ଆଉ ଟିକେ ବଢ଼ି ପକେଇକି ଶାଗକୁ ମୁସୁମୁସିଆ ଭାଜିଦେଲି। ସାଇଡ଼ରେ ଆଳୁ, ଲଙ୍କା, ମିକ୍ସଚର, ପିଆଜର ଗୋଟେ ପାଗ କଲି ଆଉ ଦହି ଛୁଙ୍କ ଦେଇକି ସଜ ପଖାଳଟେ ବନେଇଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଭିଡ଼ିଓରେ କମେଣ୍ଟଟା କରିଦେବେ।